ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ସାତ ଜଣ ଅପରାଧୀ ଓ ସାତ ଜଣ ବାଳ ଅପରାଧୀଙ୍କୁ କାବୁ କରିବା ସହିତ ସେମାନଙ୍କ ନିକଟରୁ 39ଟି ମୋବାଇଲ ଫୋନ, ଗୋଟିଏ ଲ୍ୟାପଟପ୍, ଦୁଇଟି ଜୀବନ୍ତ ବୋମା, ତିନିଟି ଖଣ୍ଡା ମାରଣାସ୍ତ୍ର ପାଇଁ ବ୍ୟବହୃତ ହୋଇଥିବା ଲୁହା ରଡ୍, ଦୁଇଟି ମୋଟରସାଇକେଲକୁ ଜବତ କରିଛି ପୋଲିସ। ସୂଚନା ପ୍ରକାରେ ଗତକାଲି ପୋଲିସର ପେଟ୍ରୋଲିଂ ସମୟରେ ଭଞ୍ଜନଗର ଫୁଲବାଣୀ ରାସ୍ତାର ସୋରଦେବୀ ମନ୍ଦିର ନିକଟରେ ପୋଲିସ ଏମାନଙ୍କୁ ଧରି ତଦନ୍ତ କରିବା ସମୟରେ ସବୁ ଘଟଣା ଜଣାପଡ଼ିଥିଲା। ଭଞ୍ଜନଗର ଓ ଆଖପାଖ ଅଞ୍ଚଳର କିଛି ଡକାୟତି ଘଟଣାରେ ଏମାନଙ୍କ ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଛି ଏବଂ ବହୁ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ମଧ୍ୟ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାର ତଦନ୍ତ ପରେ ଗିରଫ ହୋଇଥିବା ସାତ ଜଣ ଭଞ୍ଜନଗର ଥାନା ଅଞ୍ଚଳର ହୋଇଥିବା ବେଳେ ଆଉ ସାତ ଜଣ ବାଳ ଅପରାଧୀ ଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। କହିବେ ଆଜି ଯେଉଁ ଆପଣ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ରହିଛି, କ'ଣ କରିବାକୁ ଚାହିଁବେ? ଗତକାଲି ଆକ୍ଚୁଆଲି ରାତିରେ ଭଞ୍ଜନଗର ଥାନାକୁ ଗୋଟେ ଖବର ଆସିଲା କି ସୋରଦେବୀ ମନ୍ଦିର ନିକଟରେ ଆଉ 8-10 ଜଣ ଯୁବକ ଏକତ୍ରିତ ହୋଇଛନ୍ତି, ବିଭିନ୍ନ ମାରଣାସ୍ତ୍ର ଧରିକି ଅଛନ୍ତି, ଯେଉଁମାନେ କି କିଛି ଗୋଟେ ଡକାୟତି ଟାଇପ୍ର ଜିନିଷ କରିବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି। ଏଇ ଖବର ପାଇଲା ପରେ ଭଞ୍ଜନଗର ଆଇସିଙ୍କର ଟିମ୍ ଲିଡରସିପ୍ରେ ଆମର ସବ୍ ଇନ୍ସପେକ୍ଟର କେଶବ ଆଣ୍ଡ ଅଦର ଷ୍ଟାଫ୍ସ ଯାଇକି ରେଡ୍ କଲେ। ରେଡ୍ କଲା ପରେ ସେଠାରୁ 8-10 ଜଣଙ୍କୁ ଆପ୍ରିହେଣ୍ଡ କଲେ। କଲାପରେ ତାଙ୍କ ନିକଟରୁ କିଛି ମାରଣାସ୍ତ୍ର ପାଇଲେ ଆଉ ଅନ୍ୟ ଯେଉଁ ଜିନିଷ ଅଛି, ଯେଉଁଗୁଡ଼ାକ ଡକାୟତିରେ ବ୍ୟବହାର ହୁଏ ସେସବୁ ଜିନିଷ ପାଇଲେ। ପାଇଲା ପରେ ତାଙ୍କୁ ଆଣିକି ଥାନାରେ ଇଣ୍ଟ୍ରୋଗେସନ୍ କରାଗଲା। ଇଣ୍ଟ୍ରୋଗେସନ୍ରେ ଜଣାପଡ଼ିଲା କି ସେମାନେ ଡକାୟତିର ଗୋଟେ ପ୍ଲାନ୍ କରୁଥିଲେ, ରାତିରେ ନାଇଟ୍ ପ୍ଲେଇଂ ବସ୍କୁ ଧରିକି ଡକାୟତି କରିବା ପାଇଁ ଚିନ୍ତା କରୁଥିଲେ। ପ୍ଲସ୍ ସେମାନେ ଆମର ଭଞ୍ଜନଗର ଟାଉନ୍ରେ ଯେଉଁ ବିଗତ ଦିନମାନଙ୍କରେ ବିଭିନ୍ନ ଚୋରି ଜିନିଷ ହୋଇଛି ସେସବୁ ଚୋରି ଜିନିଷରେ ମଧ୍ୟ ସେମାନେ ସମ୍ପୃକ୍ତି ଅଛନ୍ତି। ତାକୁ ମଧ୍ୟ ବେସ୍ କରିକି ଆମେ ବିଭିନ୍ନ ଜାଗାରେ ରେଡ୍ କଲୁ। ରେଡ୍ କଲା ପରେ ଆମେ 39 ବିଭିନ୍ନ କମ୍ପାନୀର ମୋବାଇଲ ସେଟ୍, ପାୱାର ବ୍ୟାଙ୍କ, ଇୟରଫୋନ୍ ଆଉ ଟଙ୍କା ଆଉ ବିଭିନ୍ନ ପ୍ରକାର ଜିନିଷ ତାଙ୍କଠୁ ଆମେ ସିଜ୍ କଲୁ। ଯେଉଁ ଜିନିଷଗୁଡ଼ାକ ବି ଆମେ ଆଜି ଥାନାରେ ରଖିଛୁ ଏବଂ ଏହାର ତଦନ୍ତ ଚାଲି ରହିଛି। ଜଣାପଡ଼ୁଛି ସେମାନେ ମଧ୍ୟ ଆହୁରି କିଛି କେସ୍ରେ ସମ୍ପୃକ୍ତ ଥାଇପାରନ୍ତି, ତା'ର ଇନ୍ଭେଷ୍ଟିଗେସନ୍ ଆମର ଜାରି ରହିଛି। ପାଖାପାଖି କେତେଟା ମାମଲା ରୁଜୁ ହୋଇଛି ଏବଂ ଯେଉଁ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି ଏମାନଙ୍କ ନାଁରେ କିଛି ମାମଲା ରହିଛି? କାଲି ରାତିର ଯେଉଁ ରେଡିଂ ବିଷୟରେ ସେଥିରେ ଆମର ଗୋଟେ 264/22 ଗୋଟେ କେସ୍ ରେଜିଷ୍ଟର ହୋଇଛି ଅଣ୍ଡର ସେକ୍ସନ୍ 399-402। ତାକୁ ବାଦ ଦେଇକି ମଧ୍ୟ ଅନ୍ୟ 5ଟି କେସ୍ ବିଭିନ୍ନ ଚୋରି ଏବଂ ବର୍ଗଲାରୀର କେସ୍ ଆମର ଅଛି, ଯେଉଁଥିରେ କି ବର୍ତ୍ତମାନ ସୁଦ୍ଧା ସେମାନେ କନଫେସ୍ କରିଥିଲେ ଯେ ସେମାନେ ସମ୍ପୃକ୍ତି ଅଛନ୍ତି। ଆଉ ଆମେ ଦେଖୁଛୁ, ଇନ୍ଭେଷ୍ଟିଗେସନ୍ ଚାଲିଛି, ଆମକୁ ଯାହା ଦୃଢ଼ ବିଶ୍ୱାସ ଯେ ସେମାନେ ଅନ୍ୟ କିଛି କେସ୍ରେ ମଧ୍ୟ ସମ୍ପୃକ୍ତି ଥାଇପାରନ୍ତି। ଯେଉଁ ଗାଁମାନଙ୍କରେ ସାର୍ ବର୍ତ୍ତମାନ ଚୋରି ଚାଲିଛି, ସେଗୁଡ଼ିକ କିଛି ଜିନିଷ ରିକୋରି ହୋଇଛି ଏସବୁ ଯେଉଁ ବର୍ତ୍ତମାନ ଯେଉଁ 6ଟି କେସ୍ ଆମେ ଆପଣଙ୍କୁ ଦେଉଛୁ ରେଫରେନ୍ସ, ସେ 6ଟି କେସ୍ର ବର୍ତ୍ତମାନ ସୁଦ୍ଧା ରିକୋରି ହୋଇଛି। ଅନ୍ୟାନ୍ୟ ଯେଉଁ ଆଖପାଖରେ ଚୋରି ହୋଇଛି ତା'ର ମଧ୍ୟ ଇନ୍ଭେଷ୍ଟିଗେସନ୍ ଚାଲିଛି ଆଉ କାମର ଆଶା ଅଛି କିଛି ଡେଫିନେଟଲି ଏମାନେ ଇନଭଲ୍ଭ ଥିବେ ସେଥିରେ ମିଳିବ। ଖୁଲମ ଖୁଲା ସାର୍ ଫୋର୍ ହ୍ୱିଲର ଆସିକି ସେମାନେ ଚୋରି କରୁଥିବା ଅଭିଯୋଗ ହେଉଛି, ଯାହାକି ପେଟ୍ରୋଲିଂରେ କିଛି ସମସ୍ୟା ରହୁଛି ନା କ'ଣ ସାର୍? ନାଇଁ, ଏସବୁ ଜିନିଷକୁ ଆମ ନଜରକୁ ଆସିଛି, ଆମେ ପୋଲିସ ତରଫରୁ ଯାହା ପ୍ରିକସନାରୀ ଷ୍ଟେପ୍ସ ନେବା କଥା ନେଉଛୁ। ଆମର ପେଟ୍ରୋଲିଂକୁ ଆହୁରି ଷ୍ଟ୍ରେଙ୍ଗଥେନ୍ କରାହୋଇଛି, ଷ୍ଟାଫ୍ମାନଙ୍କୁ ବିଭିନ୍ନ ଜାଗାରେ ସିଭିଲ୍ ଏବଂ ୟୁନିଫର୍ମରେ ଡିପ୍ଲୟ କରାହୋଇଛି, ଯାହା ବି ହେଉଛି ଆମେ ତାକୁ ଡେଫିନେଟଲି ଡିଟେକ୍ଟ କରିବୁ। ସୁଜିତ କୁମାର ବିଶ୍ୱଙ୍କ ରିପୋର୍ଟ, ସକାଳ ଖବର।